ସମୟ ଗଡ଼ି ଚାଲେ। ଏକଦା ଦେବୀ ସ୍ୱପ୍ନଦେଶ କରନ୍ତି, ବତ୍ସ, ମୁଁ ତୁମମାନଙ୍କ ଭକ୍ତି ଆଉ ଶ୍ରଦ୍ଧାରେ ସନ୍ତୁଷ୍ଟ। ତୁମ୍ଭେମାନେ ଆଉ ଏଠାରେ ନ ରହି ସମତଳ ଜନପଦରେ ବସବାସ କର, ମୁଁ ମଧ୍ୟ ତୁମର ସହଗାମିନୀ ହେବି। ମନେ ରଖ, ଯାତ୍ରା କାଳରେ କେହି ପଶ୍ଚଦୃଷ୍ଟି ଦେବ ନାହିଁ। ଦେବୀଙ୍କ ଆଦେଶ ଅନୁସାରେ ଯାତ୍ରା ଆରମ୍ଭ କରନ୍ତି। ଶାଳନ୍ଦୀ ନଦୀର ପ୍ରଶସ୍ତ ବାଲୁକାମୟ ଶଯ୍ୟା ପାର ହେବା ସମୟରେ ଦେବୀଙ୍କ ପଶ୍ଚାତ୍ଗମନର ଆଭାସ ନ ମିଳନ୍ତେ ସନ୍ଦିଗ୍ଧ ହୋଇ ହଠାତ୍ ପଛକୁ ଅନେଇ ଦିଅନ୍ତି ଦମ୍ପତି। ଶୂନ୍ୟବାଣୀ ହୁଏ, ବତ୍ସ, ମୁଁ ଏଇଠାରେ ରହିଲି, ତୁମେମାନେ ଏଇ ନଦୀ କୂଳରେ ମୋର ଆସ୍ଥାନ କର, ଏଇଠାରେ ମୋତେ ଆରାଧନା କର। ପରେ କଳାପାହାଡ଼ର ଆକ୍ରମଣରୁ ମାଙ୍କୁ ସ୍ଥାନାନ୍ତର କରାଯାଏ, ମାଙ୍କୁ ଏଇଠାରେ ସ୍ଥାପନା କରାଯାଏ। ପ୍ରଥମେ ଏକ କାଠ ମନ୍ଦିରରେ ଏବଂ ପରେ ଭବ୍ୟ ମନ୍ଦିରରେ ରୁହନ୍ତି ମା ଭଦ୍ରକାଳୀ। ପନ୍ଦରଶହ ଅଠଷଠି ଖ୍ରୀଷ୍ଟାବ୍ଦରେ କଳାପାହାଡ଼ ଆକ୍ରମଣ କଲେ, ସେତେବେଳେ ଦେବୀଙ୍କୁ ଶାଳନ୍ଦୀ ନଦୀରେ ଯେଉଁ ଯେଉଁ ପୂଜା କରୁଥିଲେ, ଶାଳନ୍ଦୀ ନଦୀରେ ଆଣି ଦେବୀକୁ ଗଣ୍ଡ ମଧ୍ୟରେ ରଖିଦେଲେ। ଦେବୀ ଗଣ୍ଡ ମଧ୍ୟରେ ଅନେକ ଦିନ ପର୍ଯ୍ୟନ୍ତ ରହିଲେ। ରହିଲା ପରେ ଏଠି ପୁଷ୍ଟି ନାମକ ସେ ବ୍ୟକ୍ତିର ନାମ ହେଉଛି ପୁଷ୍ଟି। ସେ ପୁଷ୍ଟି ନାମକ ଜଣେ ବ୍ୟକ୍ତିକୁ ସ୍ୱପ୍ନ କରୁଥିବା ହେଲା, ଗଣ୍ଡ ମଧ୍ୟରେ ମୁଁ ରହିଛି, ମୋତେ ତୁମେ ଏଠୁ ଉଦ୍ଧାର କରିକି ପୂଜା କର ଏବଂ ତୁମର ଉନ୍ନତି ଘଟିବ। ସେ ଯେ ପୁଷ୍ଟି ଗଣ୍ଡ ମଧ୍ୟରୁ ଦେବୀଙ୍କ ମୂର୍ତ୍ତି ପାଇଲେ, ମୂର୍ତ୍ତି ପାଇକି ଆଣିକି ଏଠି ଛୋଟ ଗୋଟେ କାଠର ମନ୍ଦିର କରି ଏଠି ପୂଜା କଲେ। ତାପରେ କ୍ରମେ କ୍ରମେ ଲୋକଲୋଚନକୁ ଆସିବା ପରେ ଯାଜପୁରରୁ ବ୍ରାହ୍ମଣ ଆଣି, ଯେଉଁ ଆମର ବିଦ୍ୱାନ ଗୁଣୀ ଜ୍ଞାନୀ ବ୍ରାହ୍ମଣମାନେ ଏଠି ପୂଜା କରୁଛନ୍ତି, ତାଙ୍କୁ ଆଣି ଦୀକ୍ଷିତ ପରିବାରର ବ୍ରାହ୍ମଣକୁ ଆଣି ଏଠି ତାଙ୍କର ପୂଜକ ହିସାବରେ ରଖିଦେଲେ। ମା ଏଠି ପୂଜା ପାଇ ମା ଏଠି ତୃତୀୟ ଶତାବ୍ଦୀରୁ ପୂଜା ପାଉଛନ୍ତି। ପୂଜା ପାଇ ଧୀରେ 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 କ୍ରମ କ୍ରମେ ଆସି 1568 ଖ୍ରୀଷ୍ଟାବ୍ଦରେ ଏହି ସ୍ଥାନରେ ରହିଗଲେ। ମା ନିଜ ସ୍ୱଇଚ୍ଛାରେ ଏଇଠି ରହିଥିଲେ, ସେଦିନ ଠାରୁ ମାଆଙ୍କୁ ଏଠି ପ୍ରତିଷ୍ଠା କରାହେଲା। ମାଆଙ୍କୁ ଯିଏ ପ୍ରତିଷ୍ଠା କଲେ, ସେ ଆମର ଏଇଠି ରାୟ ବଂଶର ରାଜସ୍ଥଳେ ରାଜଶାସନ ଥିଲା, ସେ ରାଜା ଥିଲେ। ତାଙ୍କରି ଅମଳ ବେଳେ ଯାଜପୁର ମାଆଙ୍କ ବିରଜା କ୍ଷେତ୍ର ଯାଜପୁରରୁ ଗୋଟେ ବ୍ରାହ୍ମଣ ଦୀକ୍ଷିତ ଗୋଷ୍ଠୀର ବ୍ରାହ୍ମଣ ପରିବାର ଆଣି ଏଇ ଜାଗାରେ ମାଆଙ୍କର ସେବା ପୂଜା ପାଇଁ ରଖିଲେ। ତାଙ୍କରି ବଂଶଧର ଆମେମାନେ ଆଜିକି ଏକ ଘରରୁ 50 ଘର 55 ଘର ଭଳି ଆମେ ସେବାୟତ ହେଲୁଣି। ଆଉ ଦୀକ୍ଷିତ ଗୋଷ୍ଠୀ ଛଡ଼ା ମାଆଙ୍କ ସେବାରେ ଅନ୍ୟ କୌଣସି ଲୋକ କରିପାରନ୍ତି ନାହିଁ କରନ୍ତି ନାହିଁ। ଓଡ଼ିଶାର ପୂର୍ବ ଉପକୂଳରେ ଥିବା ଶାକ୍ତ ଧର୍ମର ପ୍ରମୁଖ ଅଞ୍ଚଳଗୁଡ଼ିକ ମଧ୍ୟରେ ଭଦ୍ରକ ଅନ୍ୟତମ। ଏଠାକାର ପୀଠଦେବୀ ମା ଭଦ୍ରକାଳୀଙ୍କ ପ୍ରତିମା ମୁଗୁନି ପଥରରେ ନିର୍ମିତ। ଦେବୀ ଚତୁର୍ଭୁଜା, ଦେବୀ ସିଂହ ଉପରେ ଆସୀନ। ଦେବୀଙ୍କ ଦକ୍ଷିଣ ଭୁଜରେ ଖଡ଼ଗ, ବାମ ଭୁଜରେ ଖର୍ପର। ତଳ ଦୁଇଟି ଭୁଜ ମଧ୍ୟରୁ ଦକ୍ଷିଣ ଭୁଜରେ କରମାଳା ଧାରଣ କରିଛନ୍ତି ଏବଂ ବାମ ଭୁଜରେ ବାଳକ ଶ୍ରୀକୃଷ୍ଣଙ୍କୁ ଧରିଛନ୍ତି। ଦେବୀଙ୍କୁ ସ୍ଥାନୀୟ ଦୀକ୍ଷିତ ପରିବାର ପୂଜାର୍ଚ୍ଚନା କରିଆସୁଛନ୍ତି। ଦେବୀଙ୍କର ଗୋଟିଏ ହାତରେ ଅଛି ଖଣ୍ଡା, ଗୋଟିଏ ହାତରେ ଅଛି ଅକ୍ଷ, ଗୋଟିଏ ହାତରେ ଧରିଛନ୍ତି ବା କୋଳରେ ଧରିଛନ୍ତି ଶ୍ରୀକୃଷ୍ଣଙ୍କ ମୂର୍ତ୍ତି। ତେଣୁ ଶ୍ରୀକୃଷ୍ଣଙ୍କ ମୂର୍ତ୍ତି, ଏଇ ଯେଉଁ ଗୋଟେ ବଡ଼ କଥା ହେଲା, ଏଠି ଆଉ ଆପଣ କୌଣସି ଜାଗାରେ ଏଭଳିଆ ମୂର୍ତ୍ତି ପାଇବେନି, କାହିଁକିନା ମାଆଙ୍କ ସହିତ ପ୍ରକୃତି ସହିତ ପୁରୁଷ ସେ ସଦାବେଳେ ରହନ୍ତି। ଯେତେବେଳେ ଆପଣଙ୍କୁ ଯଦି କହିବାକୁ କହିବି, ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଯାଉଥିଲେ ଗୋପପୁରରୁ ମଥୁରାକୁ, କହିଲେ ମୁଁ ଏଠୁ ଯିବିନି, କାରଣ ମୁଁ ଯୋଗମାୟାଙ୍କ ଦେହରେ ଅଲକ୍ଷିତ ଭାବରେ ରହିବି, କାରଣ ରାଧା ଏବଂ ଗୋପୀମାନଙ୍କୁ ଛାଡ଼ି ବ୍ରଜଭୂମି ଛାଡ଼ି ମୁଁ ଯିବିନି ମଥୁରାକୁ। ସେଠି କିଏ ଗଲେ ନା ତାଙ୍କର ଗୋଟେ ପ୍ରକାଶ ମୂର୍ତ୍ତି, ତାଙ୍କ ନାଁ ହେଉଛି ବାସୁଦେବ, ସେ ତ ବ୍ରହ୍ମାଣ୍ଡର ମାଲିକ। ବାର୍ତ୍ତ କଲେ ଶ୍ରୀକୃଷ୍ଣ ସଦାସର୍ବଦା ଗୋପୀମାନଙ୍କ ସହିତ ରାଧାମାନଙ୍କ ସହିତ ଉପସ୍ଥିତ ଥାଆନ୍ତି। ସେହିଭଳି ରାଧା ମଧ୍ୟ କହିଥିଲେ, ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କ ଇଚ୍ଛାରେ ମୁଁ
ସଗୁଣ ମୁଁ ସଗୁଣ ବୃତ୍ତି ଧାରଣ କରେ ସେତେବେଳେ ମୋର ନିର୍ଗୁଣ ରୂପ ଭଗବାନଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ତାଙ୍କର ନିକଟରେ ରହିଥାଏ। ତେଣୁ ଭଗବାନ ଭଗବାନ ଏବଂ ପ୍ରକୃତି ସ୍ୱରୂପିଣୀ ଦେବୀ ପ୍ରକୃତି ରାଣୀ ଦେଶେଶ୍ୱରୀ ଦେବେଶ୍ୱରୀ ବେଦେଶ୍ୱରୀ ଯିଏ ଏଠି ଉପସ୍ଥିତ ଅଛନ୍ତି ସେ ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ଗୋପପୁରର ଲୀଳାକୁ ଏଠି ମଧ୍ୟ ଲୀଳା ତାଙ୍କର ଲୀଳାମୟ ହୋଇ ଲୀଳା କରୁଛନ୍ତି। ଦେବୀଙ୍କ ଏହି ଭବ୍ୟ ମନ୍ଦିରର ଉଚ୍ଚତା ପ୍ରାୟ 40 ଫୁଟ। ମନ୍ଦିର ଭିତରେ ଦେବୀ ଭଦ୍ରକାଳୀ କାଳୀ ବା ଦୁର୍ଗାଙ୍କ ରୂପେ ଗ୍ରହଣ କରି ଜଗତର ମଙ୍ଗଳ ନିମିତ୍ତ ଆବିର୍ଭୂତା। ଜଗମୋହନର ଉପରିଭାଗ କାନ୍ଥରେ ଗଣେଶ ଭାସ୍କର ବିଷ୍ଣୁ ଶିବ ଓ ଦୁର୍ଗା ଆଦି ପଞ୍ଚଦେବତାଙ୍କ ମୂର୍ତ୍ତି ରହିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏହି ବେଢ଼ା ଭିତରେ ଅନ୍ୟ ଏକ ମନ୍ଦିରରେ ପୂଜା ପାଉଛନ୍ତି। ଏଠାରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନୀତି ଓ ପୂଜା ବିଧିରେ ଶକ୍ତି ଉପାସନା ନିହିତ। ମା ଭଦ୍ରକାଳୀ ଏଠାରେ ମା କାଳୀଙ୍କର ଶାନ୍ତ କୋମଳ ମୁଖମଣ୍ଡଳକୁ ଦେଖିଲେ ଯେ କେହି ବି ବୁଝିଯିବ ଯେ ମା ସ୍ନେହମୟୀ ମା କରୁଣାମୟୀ। ଏ ଭବସଂସାରରୁ ଦୁଷ୍ଟ ନାସିବା ପାଇଁ ମା କେବଳ ଯାହା ଭୟଙ୍କର ରୂପ ଗ୍ରହଣ କରିଥାନ୍ତି ମାଙ୍କ କରୁଣା ଟିକକ ଲାଭ କରିବା ପାଇଁ ନୀତି ଦୂରଦୂରାନ୍ତରରୁ ବହୁ ଭକ୍ତ ଆସିଥାନ୍ତି। ସ୍ଥାନୀୟ ଭକ୍ତଙ୍କର ମାଙ୍କୁ ଦର୍ଶନ କରିବା ନୀତିଦିନିଆ କର୍ମ ହୋଇଯାଇଛି। କି ପିଲା କି ବୁଢ଼ା ଦିନକୁ ଥରେ ମାଙ୍କ ପାଖକୁ ଆସି ମାଙ୍କୁ ଦର୍ଶନ କରି ଦୀପଟିଏ ଜାଳିଦେଲେ ଦିନଟି ଯାକ ଶୁଭରେ ଶୁଭରେ କଟିଯାଏ। ଏ ମାଟି ଶାଳନ୍ଦୀ ତଟର, ଇଏ ପୀଠ ମା ଭଦ୍ରକାଳୀଙ୍କର। ମା ଭଦ୍ରକାଳୀ ପ୍ରତ୍ୟକ୍ଷ ଠାକୁରାଣୀ, ଡାକିଲେ ଓ କରନ୍ତି। ନୀତି ଏଠି କାହାର ନା କାହାର ମାନସିକ ପୂରଣ ହୋଇଥାଏ। ପ୍ରତି ମୁହୂର୍ତ୍ତରେ କାହାକୁ ନା କାହାକୁ ନେଇ କିଛି ଅଲୌକିକ ଘଟଣା ଘଟିଥାଏ। ସେମିତି କିଛି କଥା ପୂଜକଙ୍କ ମୁହଁରେ ଆମ ବାପ ଗୋସାପଙ୍କ ପାଖରୁ ଶୁଣିଅଛୁ ଯେ ମା ପ୍ରତ୍ୟେକ ଦିନ ରାତିରେ ତାଙ୍କର ଯେଉଁ ଇଲାକା ଅଛି 10 କୋଶ ଏରିଆ, ସେ 10 କୋଶ ଏରିଆକୁ ଭ୍ରମଣ କରନ୍ତି। ତାର ପ୍ରମାଣ ସ୍ୱରୂପ ମା ଏଇ 10 କୋଶ ଭିତରେ ତାଙ୍କର ଯେଉଁ ପିନ୍ଧିଥିବା ଗହଣାକୁ ପକାଇ ଦେଇ ଆସିଛନ୍ତି, ଲୋକମାନେ ପାଇକି ଆଣିକି ମାଆଙ୍କୁ ଦେଇଛନ୍ତି। ଆଉ ଆମର ପୂର୍ବପୁରୁଷମାନେ ଦେଖିଛନ୍ତି ଯେ ମାଆଙ୍କର ଗୋଟେ ଲାଇଟ୍, ଉଜ୍ଜଳ ଲାଇଟ୍ ସବୁବେଳେ ବାହାରୁଥିବ ରାତିରେ, ରାତି 12ଟା ପାଖରୁ ପୁଣି ରାତି 3ଟା ଭିତରେ ମା ତାଙ୍କର ଭ୍ରମଣ କରିକି ବୁଲିକି ଆସନ୍ତି।